नमस्कार गंजम समाचार को स्वागत करुछी मुरस्मिता सुनंतवा जीरो मुख्य खबर। ब्रह्मपुर टाउन हॉल ठारे सहरर अग्रणी नृत्य अनुष्ठान ओडिसी नृत्यायन पक्षरु तारतारिणी उत्सव पालन हो जाइछि। मुख्य अतिथि भाव ब्रह्मपुर सांसद चंद्रशेखर साहू जोगदे उत्सव को उद्घाटन करने सहित कलाकार मानको उत्साहित करथिले। देवी जो प्रकार उत्सव गोटे पालन करेजे गृहरे से स्मृति खुशी कोटि कोटी टंका इनभेस्टमेंट होवलपमेंट वर्क चली विभिन्न जो नुआ कनसेप्ट नुआ विजन इनभेस्टमेंट रुकार्य बची आशा करोटा कि आप आगामी दिन में देखा पाइपर एवं तार फल भक्तवृंद अच्छा गंजामवासी पार्टिकुलर अच्छा ओडावासी को अनुरोध करी ए डेवलपमेंट वर्क में सामिल हूँ एवं ये डेवलपमेंट वर्क के त्वरान्वित हम से नजर रखि था पुणी गंजाम प्राय समस्त इष्ट एवं गंजाम बाहर बहु व्यक्तित्व अच्छे जमी माँ तारकानी इष्ट तेनाली नाम उद्देश्य आज्ञा मान दे नृत्यांगन संस्था शिवबाबू कारण माँ तारकानी नवीन पट्टनायक अति प्रिय मत बहुत खुशी लगुच्छी एक आयोजन को आसपारे बहुत भाग्य आयोजन आसे कम दस बड़ समय समय बाहर करते फंक्शन स्टार्ट गुरु शिवराम बहुत अनुप्राणित करते कारण नृत्यायन संस्था सम्मानित अतिथि भाव बीएमसी कमिशनर डॉक्टर सिद्धेश्वर बलिराम बंदार ब्रह्मपुर उपजिलापाल विकीर्ति भाषन ब्रह्मपुर बनखंड अधिकारी अमला नायक संस्कृति विभाग पूर्वतन सहकारी निर्देशक तथा अनुष्ठान उपदेष्टा कृष्णचंद्र निशंक जगदे आज्ञामाला आसिबा परे कार्यक्रमर शुभारंभ होता। ओडिसी नृत्यायन पक्षर आयोजित एक उत्सव में ब्रह्मपुर सहरर बहु अनुष्ठान कलाकार अंशग्रहण कर नृत्य संगीत परेशन कर
ଟି ଡ୍ୟାନ୍ସ ଗ୍ରୁପ୍ର ଦଣ୍ଡ ଚଢ଼ିଆ ଲୋକ ନୃତ୍ୟ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଓଡ଼ିଶୀ ନୃତ୍ୟ, ଶିଳ୍ପୀ ସୋନାଲି ସାବତଙ୍କ ଓଡ଼ିଶୀ ନୃତ୍ୟମାନ ଉଦ୍ଧାରଣ ଏବଂ ଓଡ଼ିଶୀ ନୃତ୍ୟାୟନର କଳାକାରଙ୍କ ଦ୍ୱାରା ପରିବେଷିତ ବା ତାରାତାରିଣୀଙ୍କ ଉପରେ ଆଧାରିତ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ନୃତ୍ୟଶିଳ୍ପୀ ରାଧେଶ୍ୟାମ ତରାଇଙ୍କ ଭାରତ ନାଟ୍ୟମ ଆଧାରିତ ସଂକ୍ଷିପ୍ତ ରାମାୟଣ ସମସ୍ତଙ୍କ ମନ ମୋହିଥିଲା। ମାଙ୍କର ବିଭିନ୍ନ ସମୟରେ ସ୍ୱପ୍ନଦେଶ ହିଁ ଏହି ଉତ୍ସବର ମୂଳ ଉତ୍ସ ବୋଲି କହିଥିଲେ। ଓଡ଼ିଶୀ ନୃତ୍ୟାୟନର ପ୍ରତିଷ୍ଠାତା ଗୁରୁ ଶ୍ରୀ ଶିବରାମ ବାରିକ, ସଙ୍ଗୀତା ପାଣିଗ୍ରାହୀ ବେଦପ୍ରକାଶ ପଣ୍ଡା, ସମନ ଦାସ, ଆଶାରତା ପଟ୍ଟନାୟକ, ପ୍ରଭାତ ପାତ୍ର, ଜିତେନ୍ଦ୍ର ଦାସ, ବହୁ ଅଭିଭାବକ ଏବଂ କଳାପ୍ରେମୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଓଡ଼ିଶୀ ନୃତ୍ୟଶିଳ୍ପୀ ସୋନାଲି ସାବତ, ରାଧେଶ୍ୟାମ ତରାଇ, କଣ୍ଠଶିଳ୍ପୀ ପ୍ରଭାତ ପାତ୍ର ଏବଂ ନୃତ୍ୟଗୁରୁ ଜିତେନ୍ଦ୍ର ଦାସଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଟିକେ ରେଡ୍ଡି ତାରାତାରିଣୀ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ନୃତ୍ୟଗୁରୁ ଶିବରାମ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ରିଙ୍କି ଦାସ ଶ୍ରୀରାମନଗର ତୃତୀୟ ଲାଇନ ନିବାସୀ ନାମକ ଏକ ମହିଳା ନିଜ ଦେଢ଼ଶୁର ଶାଶୁ ଓ କିଛି ପରିବାର ଲୋକଙ୍କ ଦ୍ୱାରା ନିର୍ଯାତନର ଶିକାର ହୋଇଥିବା ଦର୍ଶାଇ ଆଜି ବ୍ରହ୍ମପୁର ଏସ୍ପି ପିନା କମିଶନରଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏବେ ବଡ଼ବଜାର ଥାନା ଗଲୁ, ମହିଳା ଥାନା ଗଲୁ, ମହିଳା ଥାନା କହିଲେ ତ ବଦଲଟା ପାଣି ଜଳସୁର ଦେଖୁଥିଲୁ। ରିଙ୍କି ଦାସ ଜୈନିକ ମହିଳା ଜଣେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଶ୍ୱଶୁର ଲୋକେ ପିଟାପିଟି କରିଛନ୍ତି ଏବଂ ଇଞ୍ଜୁରି ମଧ୍ୟ ଅଛନ୍ତି। ରିଙ୍କି ଦାସ ଜଣେ ବଡ଼ବଜାର ଥାନା ଅଧୀନରେ ରହୁଥିବା ଜଣେ ମହିଳା, ସେ ତାଙ୍କର ଘରୁଆ ଗଣ୍ଡଗୋଳ ସଂକ୍ରାନ୍ତରେ ଗୋଟେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗରେ ଆମେ ନିର୍ଦ୍ଦେଶ ଦିଆଯାଇଛି ଆଇଏସ୍ସି ବଡ଼ବଜାରଙ୍କୁ ଯେ ସେ ମାମଲା ରୁଜୁ କରିବେ ଏବଂ ତଦନ୍ତ କରିବେ। ଯେହେତୁ ଘରେ ସୁରକ୍ଷା ମିଳିନି, ପିଟାପିଟି କରୁଛନ୍ତି, ସୁରକ୍ଷା ନାଇଁ, ଏଇଟା ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ସ ଅଛି। ତାଙ୍କର ସେ ଅଭିଯୋଗ କରିବା କଥା ଯେ ତାଙ୍କର ସ୍ୱାମୀ ତାଙ୍କୁ ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି, କୁଆଡ଼େ ଯାଇଛନ୍ତି ଏବଂ ସେ ସେଇଟା ବି ଅଭିଯୋଗ କରୁଛନ୍ତି। ଏବଂ ତାଙ୍କର ଯେଉଁ ଇନ୍ଲଜ୍ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ କ'ଣ ଆଜି ଗଣ୍ଡଗୋଳ କରିଛନ୍ତି ତାଙ୍କ ସହିତ ବୋଲି ଅଭିଯୋଗ କରୁଛନ୍ତି। ଇଏ ଯେହେତୁ ପାରିବାରିକ ତାଙ୍କର ଡିସ୍ପ୍ୟୁଟ୍ ଆଗରୁ ଅଛି, ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ହିସାବରେ ସେ ଅଭିଯୋଗ କରୁଛନ୍ତି ସେ ତଦ ଅନୁଯାୟୀ ଗୋଟେ ମାମଲା ରୁଜୁ କରାଯିବ ଏବଂ ଯାହା କାର୍ଯ୍ୟ ତଦନ୍ତରେ ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବ। ଆପଣ ପରିଚୟ ଦେଲେ, ନାଁଟା ରିଙ୍କି ଦାସ। କ'ଣ କ'ଣ ଅଭିଯୋଗ ନେଇକି ଏସ୍ପି ଆସୁଛନ୍ତି? ଦୁଇ ଦେଢ଼ ଯା ଶାଶୁ ବାଡ଼େଇଲେ, ମୋ ଘରେ ପଡ଼ିକିରି ଲୁଗାପଟା ଚିଡ଼ିକିରି ମୋ ଘରେ ବାଡ଼େଇଲେ, କହୁଛନ୍ତି ପୁଅକୁ ଧରିକି ଆ ତୁ ଏ ଘରେ ରହିବୁ ବୋଲି। ଆମେ ସ୍ୱାମୀ ନଥିଲା ଭିତରେ, ସ୍ୱାମୀ ନାହିଁ ବୋଲି ଘରେ ଭିତରେ ପଇଗଲେ ଦୁଇ ଦେଢ଼ୁଶୁର। କେବେ ହେଇଥିଲା? ଆଜି ଘଟଣା। କ'ଣ ଆଗରୁ କ'ଣ ଥିଲା କି? ସ୍ୱାମୀ ମିସିଂ ହେଇଯାଇଥିଲେ। ଏସ୍ପି ପାଖକୁ ଯାଇଥିଲେ? ଏସ୍ପି ପାଖକୁ ଯାଇଥିଲି, ବଡ଼ବଜାର ଥାନା ଯାଇଥିଲି, ମହିଳା ଥାନା କୋଡ଼େ ନିଆ ମିଳୁନି। କ'ଣ କହିଲେ ଏସ୍ପି? କ'ଣ କହିଲେ? ଦୁଇ ମାସ ତମକୁ ଟାଇମ୍ ଦଉଛି, ଦୁଇ ମାସ ପରେ ତମ ସ୍ୱାମୀକି ଆମେ ଖୋଜିଦବୁ। ଦୁଇ ମାସ ହେଇଗଲାଣି କାଇଁ ମୋ ସ୍ୱାମୀ ମତେ ମିଳିନି। ନାଇଁ ସୂଚନା ପ୍ରକାର ଏହି ଘରେ କଳହକୁ ନେଇ ଶ୍ରୀମତୀ ରିଙ୍କି ଦାସ ପ୍ରଥମେ ବଡ଼ବଜାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ ଦେଢ଼ଶୁର ଶାସଙ୍କ ଦ୍ୱାରା ସେ ନିଜେ ଓ ତାଙ୍କ ଛୋଟ ଝିଅ ବାରମ୍ବାର ନିର୍ଯାତନା ପାଉଥିବାରୁ ଆଜି ବ୍ରହ୍ମପୁର ଏସ୍ପିଙ୍କ ମିଶି ଅଭିଯୋଗ କରିଛନ୍ତି। ଏହାକୁ ଘରୋଇ କଳହ, କିନ୍ତୁ ଯଦି ଏହା ସେମାନଙ୍କ ମଧ୍ୟରେ ସମାଧାନ ହୋଇପାରୁନି ଆମେ ଏହାକୁ ଅତି ଶୀଘ୍ର ସମାଧାନ କରିବୁ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ବ୍ରହ୍ମପୁର ଲିଡ୍ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସନ୍ତା ମାର୍ଚ୍ଚ ମାସ 2 ତାରିଖଠାରୁ 5 ତାରିଖ ପର୍ଯ୍ୟାଏ ଦୀର୍ଘ 4 ଖଲିକଟ କଲେଜ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆଜି ଏହି ରାଜ୍ୟସ୍ତରୀୟ ଫ୍ଲଡ୍ଲାଇଟ୍ ଟୁର୍ଣ୍ଣାମେଣ୍ଟ ପାଇଁ ଅଯୋଧ୍ୟା ନଗରସ୍ଥିତ ପ୍ରାପ୍ତି କଲ୍ୟାଣ ମଣ୍ଡପରେ ଏକ ପ୍ରସ୍ତୁତି ବୈଠକ ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କ୍ରିକେଟ ଖେଳ ସୁରୁଖୁରୁରେ କିପରି ହୋଇପାରିବ ସେ ନେଇ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଅତିଥିମାନେ ମନ୍ତବ୍ୟ ଦେଇଥିଲେ। ଆମେ ସମସ୍ତେ ଆଲୋଚନା କଲୁ ଯେ ଏଭଳି ଭାବେ ବଡ଼ ଧରଣର ଯେଉଁ ଭାବ ଅଛି ସେମାନଙ୍କ ଭଳିଆ ନେଇ ଗୋଟେ ଆଇନଜୀବୀମାନଙ୍କୁ ନେଇକି ଗୋଟେ ଟିମ୍ ଏବଂ ଇଣ୍ଟରପ୍ରେନିୟର ବ୍ରହ୍ମପୁର ସହରରେ ଆଉ ଗୋଟେ ଟିମ୍ ପୂର୍ବତନ କର୍ପୋରେଟର ମାନେ ପୂର୍ବତନ କର୍ପୋରେଟର ପୂର୍ବତନ କାଉନ୍ସିଲ ଏବଂ ଏଭଳି ଭାବେ ଦର୍ଶକମାନେ ସମସ୍ତେ ମନୋରମ କାର୍ଯ୍ୟକ୍ରମକୁ ମୁକ୍ତ ହେବେ ତା ପାଇଁ ଆମ ସ୍ତରରେ ଯାହା କରିବା କଥା ଆମେ ଯୋଜନା କରିଛୁ ସେଇ ଯୋଜନାକୁ। ଏଥିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟିର ଭାଇସ୍ ଚେୟାରମ୍ୟାନ ସଞ୍ଜିତ ପାଣିଗ୍ରାହୀ, ପ୍ରକାଶ ପଣ୍ଡା, ଅଜିତ ପଣ୍ଡା, ଜ୍ୟୋତି ସାହୁ, ଦୀପଙ୍କର ମହାନ୍ତି, ଏନ୍ ଆପ୍ପା ରାଓ, ଆଦିତ୍ୟ ପଟ୍ଟନାୟକ, ବନମାଳୀ ସେଠୀ, ବିଜୟ ସାମଲ, କୈଳାସ ବିଷୋଇ, ପ୍ରଭାସ ସାହୁ, ମଦନ ମୋହନ ଦଳେଇ, ନଳିନୀକାନ୍ତ ଦେବଦର୍ଶୀ, ସୁରେନ୍ଦ୍ର ମହାରଣା, ସଞ୍ଜୟ ବିଷୋଇ, ମଳୟ ବିଷୋଇ, ପୂର୍ଣ୍ଣଚନ୍ଦ୍ର ଦାସ, ତେଜେଶ୍ୱର ସ୍ୱାମୀ, ସତ୍ୟବ୍ରତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି କୋଭିଡ୍ ଗାଇଡ୍ଲାଇନ୍ରେ ସରକାରଙ୍କ ଯାହା ନିୟମାବଳୀ ଅଛି ତାହା ଏହି ବୈଠକରେ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଆଗାମୀ 2 ତାରିଖଠୁ ଫ୍ଲଡ୍ଲାଇଟ୍ରେ ଖଲିକୋଟ ଷ୍ଟାଡିୟମରେ କରିବାକୁ ଯାଉଛୁ। ଇଏ 4 ପର୍ଯ୍ୟନ୍ତ 2, 3, 4, 5 4 ଏବଂ 5 ତାରିଖ ଦିନ ଇଏ ସମାପନ ହେବ। ସେହିଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜୟନ୍ତୀ, ତ ସେହିଦିନ ଆମେ ଆକୁ 5 ତାରିଖ ଦିନ ଆକୁ ସମାପନ କରିବୁ ଏବଂ ଏ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ରାଜ୍ୟସ୍ତରୀୟ ସୁନାମଧନ୍ୟ 8-10 ଟିମ୍ ଓଡ଼ିଶା ରାଜ୍ୟର ସୁନାମଧନ୍ୟ ଟିମ୍ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ତତ୍ସହିତ ବ୍ରହ୍ମପୁରର ଏକ୍ଜିବିସନ୍ ଯେଉଁ ମ୍ୟାଚ୍ କରିବୁ ଆମେ ସେଥିରେ ସାମ୍ବାଦିକମାନଙ୍କୁ ନେଇଛୁ, ଓକିଲମାନଙ୍କୁ ନେଇଛୁ, ବ୍ୟବସାୟୀ ଯେଉଁମାନେ ଏଣ୍ଟରପ୍ରେନିୟର ଅଛନ୍ତି ତାଙ୍କୁ ନେଇଛୁ ଏବଂ ଯେଉଁମାନେ ସମାଜସେବା କରିଛନ୍ତି ଆମର ଏକ୍ସ କର୍ପୋରେଟର କାଉନସିଲର ଯେଉଁମାନେ ସମାଜସେବା ସହିତ ଜଡ଼ିତ ଅଛନ୍ତି ବ୍ରହ୍ମପୁର ସହରରେ ସେମାନଙ୍କୁ ନେଇକି ବି ଗୋଟେ ଟିମ୍ ଆମେ କରିଛୁ। ସମସ୍ତଙ୍କୁ ନେଇକି 2-5 ତାରିଖ ଭିତରେ ଆମେ ଗୋଟେ ବଡ଼ ଧରଣର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଯାଉଛୁ। ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।